ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ANM, ECG ଟେକ୍ନିସିଆନ୍ ପୋଷ୍ଟ ପାଇଁ ନୋଟିଫିକେସନ୍ଟି ରହୁଛି, ଯାହାକି 2020 ଅପକମିଂ ନୋଟିଫିକେସନ୍ ରହୁଛି। ପୁରା ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରି ମଧ୍ୟ ଭୁଲିବେନି। ଦେଖନ୍ତୁ ଯେଉଁ ନୋଟିଫିକେସନ୍ଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ OSSC ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି 2020 ଅପକମିଂ ନୋଟିଫିକେସନ୍ ରହୁଛି। ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଚେକ୍ କରିପାରିବେ। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜ୍ ନାଁରେ ଏଭେଲେବୁଲ୍ ଅଛି ଅଫିସିଆଲ୍ ୱେବସାଇଟ୍ OSSC.gov.in। ଏଥିରେ ଯେଉଁ ପଦବୀ ରହୁଛି, ଷ୍ଟାଫ୍ ନର୍ସ ପଦବୀ ରହୁଛି, ଫାର୍ମାସିଷ୍ଟ ରହୁଛି, ANM ରହୁଛି, ECG ଟେକ୍ନିସିଆନ୍, ଏକ୍ସରେ ଟେକ୍ନିସିଆନ୍, ଏତି କାଟେଗୋରି ଆପଣ ପୋଷ୍ଟ ପାଇବେ। ଟୋଟାଲ୍ ଉପରେ ପଦବୀ ପାଇବେ 59 ଭ୍ୟାକେନ୍ସି, 59 ଭ୍ୟାକେନ୍ସି ଟୋଟାଲ୍ ଉପରେ ରହିଛି 59। ନେକ୍ସଟ ରହୁଛି ଯେଉଁ ପଦବୀ ରହୁଛି, କ'ଣ କ'ଣ ରହୁଛି ନା, ଷ୍ଟାଫ୍ ନର୍ସରେ ରହୁଛି 34 ଭ୍ୟାକେନ୍ସି, ଅନ୍ରିଜର୍ଭରେ 10ଟି, ଏସ୍ସିରେ 10ଟି, ST ରେ 14ଟି। ANM ପୋଷ୍ଟରେ ରହୁଛି 5ଟି ଭ୍ୟାକେନ୍ସି, ଯାହାକି ଅନ୍ରିଜର୍ଭ କାଟେଗୋରି ଗୋଟିଏ, SCBC ରେ ଗୋଟିଏ, ST ରେ 3ଟି। ନେକ୍ସଟ ରହୁଛି ଫାର୍ମାସିଷ୍ଟ, 18ଟି ଭ୍ୟାକେନ୍ସି ରହୁଛି, ଅନ୍ରିଜର୍ଭରେ ଗୋଟିଏ, SCରେ 5ଟି, ST କାଟେଗୋରିରେ 12ଟି। ECG ଟେକ୍ନିସିଆନ୍ରେ ଗୋଟିଏ ରହୁଛି, ଯାହାକି ଅନ୍ରିଜର୍ଭ କାଟେଗୋରି ପିଲାମାନଙ୍କ ପାଇଁ ରହୁଛି। ଏକ୍ସରେ ଟେକ୍ନିସିଆନ୍ ଗୋଟିଏ ଭ୍ୟାକେନ୍ସି, କେବଳ ST କାଟେଗୋରି ପିଲାମାନଙ୍କ ପାଇଁ ରହୁଛି। ଟୋଟାଲ୍ ଉପରେ 59 ଭ୍ୟାକେନ୍ସି ଏଥିରେ ପାଇବେ। ଏଥିରେ କେଉଁମାନେ ଇଲିଜିବୁଲ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିରେ ଇଲିଜିବୁଲ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବଥ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ନେକ୍ସଟ ରହୁଛି ଜବ୍ ଲୋକେସନ୍, ଆପଣଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହାର ଯେବେ ବି ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଯେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ତା'ର ଫୁଲ୍ ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କୁ ଦେବୁ। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ରହୁଛି ଜେନେରାଲ୍ SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିବ। SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ଏବଂ ଏହି ମୋଡ଼ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ, ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ। ଅଫିସିଆଲ୍ ୱେବସାଇଟ୍ www.ossc.gov.inକୁ ଭିଜିଟ୍ କରିକି ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ, ନହେଲେ ଡେସ୍କ୍ରିପ୍ସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ କିମ୍ବା ଆପଣ ଗୁଗୁଲ୍ରେ ସର୍ଚ୍ଚ କରିପାରିବେ www.odishafreejob.com ଭିଜିଟ୍ କରିକି ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ବୟସୀମା, ଯଦି ANM ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବୟସ ସୀମା ହେଉଛି 18-32 ବର୍ଷ ଭିତରେ ହେଉଥିବ, ଯାହାକି 1-1-2019 ସୁଦ୍ଧା ବୟସ କାଉଣ୍ଟ କରିବେ। କିନ୍ତୁ ଅଦର ପୋଷ୍ଟ, ଆଉ ଯାହା ବି ପୋଷ୍ଟ ରହିଲା, ଅର୍ଥାତ୍ ଆପଣ ଷ୍ଟାଫ୍ ନର୍ସ କୁହନ୍ତୁ, ଫାର୍ମାସିଷ୍ଟ କରନ୍ତୁ, ଏକ୍ସରେ ଟେକ୍ନିସିଆନ୍ କିମ୍ବା ECG ଟେକ୍ନିସିଆନ୍, ଯାହା ବି ପୋଷ୍ଟ ରହୁଛି, ତାଙ୍କ ପାଇଁ ବୟସ ରହୁଛି 21-32 ବର୍ଷ ରହୁଛି। 1-1-2019 ସୁଦ୍ଧା ବୟସୀମା 21-32 ବର୍ଷ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, ଏଥିପାଇଁ କ'ଣ ହେଇଥିବା ଦରକାର। କ୍ୱାଲିଫିକେସନ୍ ହେଉଛି ଷ୍ଟାଫ୍ ନର୍ସ ପାଇଁ +2 ସାଇନ୍ସ କରିଥିବେ, ତା ସହିତ GNM କୋର୍ସ କରିଛନ୍ତି ଯଦି ଇଲିଜିବୁଲ ଆପ୍ଲାଏ କରିପାରିବେ, କିମ୍ବା BSc ନର୍ସିଂ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ANM ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି +2 ୱିଥ୍ ANM କୋର୍ସ, ଅର୍ଥାତ୍ +2 ଏନି ଷ୍ଟ୍ରିମ୍ ଯାହା ବି ହେଉ, କିନ୍ତୁ ANM କୋର୍ସ କରିଥିବା ଦରକାର। ନେକ୍ସଟ ହେଉଛି ଫାର୍ମାସିଷ୍ଟ, +2 ସାଇନ୍ସ ୱିଥ୍ ଡିପ୍ଲୋମା ଇନ୍ ଫାର୍ମାସିରେ ଡିପ୍ଲୋମା କରିଥିବେ ସାଇନ୍ସ ସହିତ, କିମ୍ବା ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଫାର୍ମାସିରେ ବ୍ୟାଚଲର୍ସ ହୋଇଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ, ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏକ୍ସରେ ଟେକ୍ନିସିଆନ୍ ହେଉଛି +2 ୱିଥ୍ ଡିପ୍ଲୋମା କରିଥିବେ କେଉଁଥିରେ, ମେଡ଼ିକାଲ ରେଡିଏସନ୍ ଟେକ୍ନୋଲୋଜିରେ, ତ ଆପଣ ଏକ୍ସରେ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ECG ଟେକ୍ନିସିଆନ୍ ପୋଷ୍ଟ ପାଇଁ +2 ସାଇନ୍ସ କରିଥିବେ, ତା ସହିତ ଆପଣଙ୍କର ECGରେ 2 ବର୍ଷର ଏକ୍ସପିରିଏନ୍ସ ରହିଥିବ ଏନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ନେକ୍ସଟ ହେଉଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍, ମେନ୍ ରିଟିନ୍ ଏକ୍ଜାମିନେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍, 200 ମାର୍କର ପରୀକ୍ଷା ରହିବ, ଯାହାକି ଆପଣଙ୍କର କମ୍ପୋଜାଇଟ୍ ପେପର 100 ମାର୍କ ରହିବ, ଆଉ ଗୋଟେ ଟେକ୍ନିକାଲ୍ ପେପର 100 ମାର୍କ। କମ୍ପୋଜାଇଟ୍ ପେପର କହିଲେ ଓଡ଼ିଆରୁ ରହିବ କିଛି କ୍ୱେଶ୍ଚନ୍, ଇଂଲିଶରୁ କିଛି କ୍ୱେଶ୍ଚନ୍, ଜେନେରାଲ୍ ନଲେଜ୍ ଯେଉଁ ରହୁଛି ସେଥିରୁ କିଛି କ୍ୱେଶ୍ଚନ୍, ଏମିତି 100 କ୍ୱେଶ୍ଚନ୍, ଏଥିରୁ 100 କ୍ୱେଶ୍ଚନ୍ ରହିବ। ୟା ବିଷୟରେ ଡିଟେଲ୍ସ ଆଡ଼ଭର୍ଟାଇଜ୍ ଆସିଲା ପରେ ଡିଟେଲ୍ସ ଆନାଲିସିସ୍ କରିକି କହିବି। ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତଥାପି ଯଦି ସର୍ଟ ନୋଟିଫିକେସନ୍ ଚାହୁଁଛନ୍ତି, ଇଏ ମୋର ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ଡାଉନଲୋଡ଼୍ ଆଡ଼ଭର୍ଟାଇଜ୍ମେଣ୍ଟ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ଗୁଗୁଲ୍ରେ ସର୍ଚ୍ଚ କରିଦିଅନ୍ତୁ www.odishafreejob.com, ଭିଜିଟ୍ କରିକି ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ଏ ଭିଡ଼ିଓରେ ବା ସେତିକି ଇନ୍ଫର୍ମେସନ୍, ଯଦି ଭିଡ଼ିଓରୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ଇନ୍ଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।